ଆର୍ଏସ୍ଏସ୍ ନାଗପୁର ମୁଖ୍ୟାଳୟରେ ପାଳିତ ହୋଇଛି ବିଜୟା ଦଶମୀ, ଯେଉଁଠି ଉଦ୍ବୋଧନ ଦେଇଛନ୍ତି ସଂଘ ମୁଖ୍ୟ ମୋହନ ଭାଗବତ। ହିନ୍ଦୁ ଧର୍ମ ହିଁ ପୁରା ମାନବ ଜଗତର ଏବଂ ପୁରା ବିଶ୍ୱ ଧର୍ମ ବୋଲି କହିଛନ୍ତି ସେ। ସାମାଜିକ ବିଶୃଙ୍ଖଳା ଉପରେ ଆଲୋକପାତ କରିବାକୁ ଯାଇ କୋଲକାତା ଆର୍ଜି କର ମେଡିକାଲ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଉଦାହରଣ କରିଛନ୍ତି ସେ। ଅପରାଧୀ ଓ ରାଜନେତାଙ୍କର ମଧ୍ୟରେ ବୁଝାମଣା କାରଣରୁ ବାରମ୍ବାର ଏଭଳି ଘଟୁଥିବା କହିଛନ୍ତି ସେ। ସାଧାରଣ ନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନ ବେଳେ ମଣିପୁର ପ୍ରସଙ୍ଗ ଉଠାଇଥିଲେ ମୋହନ ଭାଗବତ। ସାମ୍ପ୍ରଦାୟିକ ହିଂସାରେ ଦେଢ଼ ବର୍ଷରୁ ଅଧିକ ସମୟ ହେବ ମଣିପୁର ଜଳୁଥିବା ବେଳେ ମହିଳାଙ୍କର ପ୍ରତି କିଭଳି ନିର୍ଯାତନା ଓ ଅତ୍ୟାଚାର କରାଯାଉଛି, ତାହା ସମସ୍ତେ ଦେଖିଛନ୍ତି। ମଣିପୁର ଲଜ୍ଜା ସାରା ବିଶ୍ୱରେ ଭାରତର ମୁହଁ ତଳକୁ କରି ଦେଇଥିବା ବେଳେ ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଏବେ ବି ରାଜନୀତି ଜାରି ରଖିଛନ୍ତି ବିଜେପି। ବାଂଲାଦେଶ ପରିସ୍ଥିତିକୁ ବିଜୟା ଦଶମୀ ଅବସରରେ ହାଇଲାଇଟ୍ କରିବାକୁ ଭୁଲି ନାହାନ୍ତି ଭାଗବତ। ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ କରି ହିନ୍ଦୁଙ୍କ ଉପରେ ହେଉଥିବା ନିର୍ଯାତନାକୁ ତୀବ୍ର ନିନ୍ଦା କରିଛନ୍ତି ସେ। ଏଭଳି ସ୍ଥିତିରେ ସାରା ବିଶ୍ୱର ସମସ୍ତ ହିନ୍ଦୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଆର୍ଏସ୍ଏସ୍ ମୁଖ୍ୟ। ମୋହନ ଭାଗବତ ହିନ୍ଦୁ ଧର୍ମକୁ ପୁରା ମାନବ ଜଗତର ଧର୍ମ ବୋଲି କହିଥିବା ବେଳେ ଭାରତର ଭାଷାଭିତ୍ତିକ ବିବିଧତାକୁ ଗୋଟିଏ ଭାଷା ବୋଲି କହିଛନ୍ତି ଆର୍ଏସ୍ଏସ୍ ନେତା ସୁରେଶ ଭୟାଜୀ। ଭାରତ ଏକ ବହୁଭାଷୀ ରାଷ୍ଟ୍ର। ଭିନ୍ନ ଭିନ୍ନ ଅଞ୍ଚଳର ଲୋକେ ଭିନ୍ନ ଭିନ୍ନ ଭାଷା କହୁଛନ୍ତି। ଭାରତର ଲୋକେ ବହୁ ଭାଷାରେ କଥା ହେଲେ ମଧ୍ୟ ସେମାନଙ୍କ ଚିନ୍ତାଧାରା ଗୋଟିଏ ବୋଲି କହିଛନ୍ତି ଭୟାଜୀ। ପ୍ରତିବର୍ଷ ଆର୍ଏସ୍ଏସ୍ ନାଗପୁର ମୁଖ୍ୟାଳୟରେ ବେଶ୍ ଆନନ୍ଦ ଉଲ୍ଲାସରେ ବିଜୟା ଦଶମୀ ପାଳନ ହୋଇଆସୁଛି। ଆଉ ଏହି ଅବସରରେ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋକପାତ କରିଥାନ୍ତି ସଂଘ ମୁଖ୍ୟ।